ଯେତେବେଳେ ପୃଥିବୀ ଏବଂ ପିତୃଲୋକ ଇଏ ବୁଲି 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 ଯେତେବେଳେ କନେକ୍ସନ୍ ହେଇଯିବ ଗୋଟିଏ ରେଖାରେ ଆସିଯିବେ ବା ଏମିତି ବୁଝନ୍ତୁ ପୃଥିବୀରେ 365 ଦିନ ହେଲା ଗୋଟିଏ ବର୍ଷ, ପିତୃଲୋକରେ ଗୋଟିଏ ଦିନ କେତେ ସାର୍ ତାଙ୍କର 24 ଘଣ୍ଟା ବା 12 ଘଣ୍ଟା। ତ ପିତୃ ପିତା ମାନେ ଯେତେବେଳେ ଅଛନ୍ତି ତାଙ୍କୁ ଠାକୁର ପଠେଇବେ ଯାଅ ଖାଇ ପିଇକି ଆସିବ ତମ ଘରକୁ, ପିତୃଲୋକରୁ ସେମାନେ ଆସିବେ। ପିତୃଲୋକରେ ମାଲିକାଣୀ କିଏ? ପିତୃକୁଳ ନିବାସିନୀ ମା କାଳୀ ଏବଂ ତାଙ୍କର ସ୍କୁଲ ଅଥରିଟି କିଏ? ଭଗବାନ ବାସୁଦେବ। ତ ତାଙ୍କୁ ଠାକୁର ପଠେଇଲେ ଯାଅ ତମର ଖାଇ ପିଇକି ଆସିବ। ପିତୃପକ୍ଷ ତାଙ୍କର ସକାଳୁ ଆରମ୍ଭ ହେଲା, ଦ୍ୱିପହର ଖାଇବା ଟାଇମଟା ତାଙ୍କର ହେଲା। ଆମର ସେତେବେଳକୁ 15 ଦିନ ମାସେ। କେବଳ ଏହି ସମୟରେ ପିତୃପକ୍ଷ ହୁଏ ଏବଂ ପିତୃପିତା ମାନେ ପୃଥିବୀକୁ ଆସନ୍ତି। ଏବେ ତାର କିଛି ପ୍ରମାଣ, ଶାସ୍ତ୍ରୋକ୍ତ ପ୍ରମାଣ ଅନେକ ଗୁଡ଼ିଏ ଅଛି। ବୈଜ୍ଞାନିକ ମାନେ ମଧ୍ୟ ସେଟେଲାଇଟ୍ ଦ୍ୱାରା ସେଇଭଳିଆ କିଛି ଫଟୋ ଉଠେଇଛନ୍ତି ଯେଉଁଠି ପିତୃପିତା ମାନେ ପୃଥିବୀ ପୃଷ୍ଠକୁ ଆସୁଛନ୍ତି। ଆଉ କେତେ ସତ କେତେ ମିଛ ଜଣାନାହିଁ। ଏବଂ ଏହି ପକ୍ଷରେ ଆମେ ବିବାହ ଇତ୍ୟାଦି ଶୁଭକର୍ମ କରୁନା। ପିତୃକର୍ମ ଇତ୍ୟାଦି ପିଣ୍ଡଦାନ କିଏ 22 ପାହାଚରେ କିଏ ଆମର ମାଙ୍କ ପୀଠରେ ସେଠି ନାମକ୍ଷେତ୍ର କ'ଣ ଅଛି ନା ଦିଆଯାଏ ଏବଂ ଘରେ ଘରେ ସେମାନଙ୍କୁ ଯେଉଁମାନେ ଯାହା ପଣସ ପତ୍ର ଇତ୍ୟାଦିରେ ପିଣ୍ଡଦାନ ଇତ୍ୟାଦି ଏବଂ ସେମାନେ ଯେତେବେଳେ ଆସନ୍ତି ରହନ୍ତି କେଉଁଠି? ପ୍ରଥମ ସ୍ଥାନ ହେଲା ଆପଣଙ୍କ ଘରେ ଥିବା ପିତୃପିଣ୍ଡି। ଆପଣଙ୍କ ଘରେ କାହାର କାହାର ପିତୃପିଣ୍ଡି ଅଛି ଟିକେ ହାତ ଦେଖି ଦେବେ। ପିତୃପିଣ୍ଡି କାହାର ଅଛି? ଯଦି ନାହିଁ କୋଉଠି ଯିବେ? ଦ୍ୱିତୀୟ ସ୍ଥାନ ହେଉଛି ପିପଳ ଗଛ ବା ଜଡ଼ି ଗଛ ବା ଅଶ୍ୱସ୍ଥ ଗଛ। ଯଦି ସେ ଗାଁରେ କାଟି ଦିଆଯାଇଛି ବା ସେ ସ୍ଥାନରେ ପୂଜାପାଠ ହେଉନି ବା ସେ ସ୍ଥାନକୁ ଶୁଦ୍ଧ ପବିତ୍ରକରଣ ରଖାହେଇନି, କାହିଁକିନା ଏବେ ତ ସମସ୍ତଙ୍କର ମ୍ଲେଚ୍ଛ ବ୍ୟବହାର, ପିପଳ ଗଛକୁ ଯେଉଁ ଦାୟିତ୍ୱରେ ରଖିବା କଥା ଗାଁରେ ରଖାଯାଏନି। ତୃତୀୟ ସ୍ଥାନ ହେଉଛି ଗୋ ପିଠେ ମାନେ ଗୁହାଳ ଘର, ଗାଈ ଉପରେ। ତେଣୁ ଯଦି ଗାଈ ନାହିଁ କୁଆଡ଼େ ଯିବେ? ସେମାନେ ଆସିକି କ'ଣ କରନ୍ତି? ଏଇ ଯେଉଁ ତାଙ୍କୁ ତ ଭାତ ଡାଲି ତରକାରୀ ତ ଖାଇପାରିବେ, ତ ତାଙ୍କୁ ଦିଆଯାଏ କ'ଣ? ପିତୃତର୍ପଣ, ପାଣି ଦେଇଛି। ଧ୍ୟାନ ଦିଅନ୍ତୁ ସାର୍, ଆପଣ ଏଇ ପିତୃପକ୍ଷରେ 15 ଦିନ କରିକି ଦେଖନ୍ତୁ। କେବଳ କିଛି କରିବାର ନାହିଁ, ପାଣି ଟିକେ ଖାଲି ପିତୃପିତାଙ୍କ ନାଁରେ ଟେକି ଦେବେ। କୁଆଡ଼େ ମୁହଁ କରିକି ଦକ୍ଷିଣାଭିମୁଖୀ। ସୂର୍ଯ୍ୟଙ୍କୁ ପାଣି ଦେଉଛନ୍ତି 3 ଥର, ଦକ୍ଷିଣ ଆଡ଼େ ବୁଲିଯିବେ। ପିତୃପିତା ଯଦି ନାମ ଗୋତ୍ର ଜାଣିଛନ୍ତି ଡାକିବେ, ନାଇଁ ଏମିତିଆ ମୋର ସର୍ବ ପିତୃପୁରୁଷାୟ, ଆଉ ତାଙ୍କର ମନ୍ତ୍ର ହେଉଛି ବାସୁଦେବାୟ। ପୁରା ମନ୍ତ୍ର କରିକି ମୋର ସବୁ ପିତୃପିତାମାନଙ୍କୁ ଜଳ ଦେଉଛି। ଜାପାନରେ ଏହାର ଉପରେ ରିସର୍ଚ୍ଚ ଯଦି କିଛି କରିପାରୁନାହାନ୍ତି, ଗୋଟେ ଗ୍ଲାସ୍, ସଫା ଗ୍ଲାସ୍, ନୂଆ ଗ୍ଲାସ୍, କାଚ ଗ୍ଲାସ୍ ଏଇଭଳିଆ ଧଳା କପଡ଼ା ଖଣ୍ଡେ ପକେଇବେ, ତା ଉପରେ ରଖିକି ଖାଲି ପାଣି ଟିକେ ରଖିଦେବେ। ଆଉ ପିତୃପିତାମାନଙ୍କୁ ପ୍ରାର୍ଥନା କରିବେ ଯେ ହେ ପିତୃପିତା, ଯେଉଁମାନେ ବର୍ତ୍ତମାନ ଏଠିକି ଆସିଛନ୍ତି, ଆପଣମାନେ ଏଇ ଜଳ ଶ୍ରଦ୍ଧାର ସହିତ ଆପଣଙ୍କୁ ଅର୍ପଣ କରୁଛି, ପ୍ରାପ୍ତ ହୁଅନ୍ତୁ। ଏଇ 15 ଦିନଟା କରିକି ଦେଖନ୍ତୁ ଏବଂ ଆପଣଙ୍କ ଘରେ ଯାହା ଯାହା ସମସ୍ୟା ଗୁଡ଼ା ଅଛି, ପଇସା ହେଉନି, ପୁଅ ପଚାରୁନି, କୋର୍ଟ କଚେରୀ ମାଲି ମକଦ୍ଦମା ଝୋଲ ଝମେଲା ଝଞ୍ଝଟ ଝଗଡ଼ା ଅଶାନ୍ତି, ଝିଅର ବାହାଘର ହେଇପାରୁନି, ପୁଅର ଚାକିରି ହେଉନି, ଯାବତୀୟ ଯାହାର ଯାହା ସମସ୍ୟା ଅଛି ଏଇ 15 ଦିନ ଆପଣ କରିକି ଦେଖନ୍ତୁ, ତାପରେ ମୋତେ ଉତ୍ତର ଦେବେ। ଏବଂ ସେଇଠି ଟିକେ କ୍ଷୀରି ଦିଆଯାଏ, ଦେଶୀ ଗାଈର କ୍ଷୀରରେ କ୍ଷୀରି ତିଆରି କରିକି ଦିଆଯାଏ।
यदि गाई नहीं ताहले क्षीरी देवे जिते जो मैंने पिंडदान इत्यादि करते क्षीर भाया ये जाए जदि गाई क्षीर ना देवे तेणु ये पितृपक्ष पितृ मान तृप्ति कले और माध्यम किए गाई आपण जीवन में सुख शांति समृद्धि आसवा सहित समस्त प्रकार रोग इत्यादि दूर हो सर आम पाखक 100टा रोगी आसवे 80टा रोगी डुप्लिकेट आपण मैंने आम जो आसु जो चिकित्सा इत्यादि कथबार्ता चलती 3 दिन भितर आपण मैंने चाहिए सीखी पकड़े रोग ठीक कर विधान